ଆସ ଶୁଣିବା ଏକ ଇଣ୍ଟରେଷ୍ଟିଂ ଷ୍ଟୋରି। ସ୍ୱର୍ଣ୍ଣଭଙ୍ଗ ରାଜ୍ୟରେ ଏକ ରାଜା ଥିଲେ। ତାଙ୍କର ନାଁ ଥିଲା ଚନ୍ଦ୍ରଶେଖର। ଚନ୍ଦ୍ରଶେଖରଙ୍କର ଏକମାତ୍ର ପୁତ୍ର ଥିଲେ। ତାଙ୍କର ନାମ ଥିଲା ଗଦାଧର। ଦିନେ ରାଜା ଚନ୍ଦ୍ରଶେଖର ରାଜ୍ୟ ଭ୍ରମଣ କରୁ କରୁ ହନୁମାନ ମନ୍ଦିରରେ ପହଞ୍ଚିଲେ। ସେଠାରେ ସେ ଦେଖିଲେ ଯେ ଏକ ଭିକାରୀ ଭିକ ମାଗୁଛି। ସେ ଭିକାରୀର ମୁହଁ ରାଜାଙ୍କୁ ଚିହ୍ନା ଚିହ୍ନା ଲାଗିଲା। ସେଥିପାଇଁ ରାଜା ତା ପାଖକୁ ଯାଇ ତା ମୁହଁକୁ ଚିହ୍ନିବାକୁ ଚେଷ୍ଟା କଲେ। ଆଉ ବହୁତ ଆଶ୍ଚର୍ଯ୍ୟ ହୋଇ ରାଜା ରାଜ୍ୟ ଭ୍ରମଣ ନକରି ଅଧାରୁ ରାଜଉଆସକୁ ଫେରିଆସିଲେ। ମନ୍ତ୍ରୀ ପଚାରିଲେ, "ମଣିମା, ଆପଣ ରାଜ୍ୟ ଭ୍ରମଣ ନକରି ଅଧାରୁ ଫେରିଆସିଲେ ଯେ, କାହିଁକି? ସେ ହନୁମାନ ମନ୍ଦିରରେ ଏମିତି କ'ଣ ଦେଖିଲେ କି?" ରାଜା ଉତ୍ତର ଦେଲେ, "ମହାମନ୍ତ୍ରୀ, ସେ ହନୁମାନ ମନ୍ଦିର ପାଖରେ ଭିକ ମାଗୁଥିବା ସେ ଭିକାରୀଟି କିଏ ଜାଣିଛ? ସିଏ ହେଉଛି ମୋର ନିଜ ପୁତ୍ର ଗଦାଧର।" ମନ୍ତ୍ରୀ ଶୁଣିକି ଚଚମ୍ବିତ ହେଇଗଲେ। ରାତି ପାହିଲା, ସକାଳ ହେଲା, ରାଜା ରାଜଉଆସରେ ନାହାନ୍ତି। ରାଜ୍ୟ ଯାକି ଖୋଜାଗଲା, ରାଜା କେଉଁଠାରେ ବି ନାହାନ୍ତି। ତତ୍କ୍ଷଣାତ ମନ୍ତ୍ରୀ ଯାଇ ସେ ହନୁମାନ ମନ୍ଦିର ପାଖରେ ପହଞ୍ଚିଲେ। ମନ୍ତ୍ରୀ ଦେଖିଲେ ଯେ ରାଜାଙ୍କ ପୁତ୍ର ଗଦାଧର ପୁଣି ଆଜି ବସିକି ହନୁମାନ ମନ୍ଦିର ଆଗରେ ଭିକ ମାଗୁଛି, ଆଉ ତା ପାଖରେ ଅନ୍ୟ ଏକ ଭିକାରୀ ମଧ୍ୟ ବସିଛି। ମନ୍ତ୍ରୀଙ୍କୁ ସେ ଅନ୍ୟ ଏକ ଭିକାରୀର ମୁହଁ ଚିହ୍ନା ଚିହ୍ନା ଲାଗିଲା। ସେ ତା ପାଖକୁ ଯାଇ ତା ମୁହଁକୁ ଚିହ୍ନିବାକୁ ଚେଷ୍ଟା କଲେ। କିନ୍ତୁ ଏ କ'ଣ? ଏ ତ ସ୍ୱୟଂ ରାଜା ଚନ୍ଦ୍ରଶେଖର। ମନ୍ତ୍ରୀ ପଚାରିଲେ, "ମହାରାଜ, ଆପଣ ଏତେ ଧନ ସମ୍ପଦ ରାଜା ହେଇ ଆପଣ ଏ ହନୁମାନ ମନ୍ଦିର ଆଗରେ ବସି ଭିକ ମାଗୁଛନ୍ତି? ଆପଣଙ୍କ ପୁତ୍ରଙ୍କ ମାନସିକ ଅବସ୍ଥା ସିନା ଭଲ ନାହିଁ, କିନ୍ତୁ ଆପଣ କାହିଁକି ଏଠାରେ ବସି ଭିକ ମାଗୁଛନ୍ତି?" ରାଜାଙ୍କ ଉତ୍ତର ଶୁଣିବା ଯୋଗ୍ୟ ଥିଲା। ରାଜା କହିଲେ, "ମହାମନ୍ତ୍ରୀ, ମୁଁ ଏ କଳିଙ୍ଗ ଭାରତର ଏକମାତ୍ର ଧନ ସମ୍ପଦ ରାଜା ଚନ୍ଦ୍ରଶେଖର। ମୋର ଏକମାତ୍ର ପୁତ୍ର ହୋଇ ଗଦାଧର ଆଜି ଏ ହନୁମାନ ମନ୍ଦିର ଆଗରେ ବସିକି ଭିକ ମାଗୁଛି। ସେଥିପାଇଁ ମୁଁ ବି ସ୍ଥିର କରିଛି, ମୁଁ ତା ସାଥିରେ ବସି ଏ ହନୁମାନ ମନ୍ଦିର ଆଗରେ ମୁଁ ବି ଭିକ ମାଗିବି।" ମନ୍ତ୍ରୀ ପୁଣି ଚୁଚୁମ୍ବିତ ହୋଇଗଲେ। ସେହି ଦିନ ସନ୍ଧ୍ୟା ସମୟରେ ପୁରା ସ୍ୱର୍ଣ୍ଣଭଙ୍ଗ ରାଜ୍ୟରେ ଡେଙ୍ଗୁରା ବାଜିଲା। ସେହି ଦିନଠାରୁ ଘୋଷଣା କରାଗଲା ଯେ ରାଜା ଓ ଯୁବରାଜ ଦୁହେଁ ପାଗଳ। ତା ମାଆକୁ ଶଳା, ବାପ ପୁଅ ଦିଟା ଆଖି ପାଗଳ। ଏବେ ରାଜ୍ୟ କୋଉ ଶଳା ସମ୍ଭାଳିବ?